ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଉତ୍ତମ ଦାୟତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ଉତ୍ତମ ପିତାଙ୍କ ସୁଯୋଗ୍ୟ ପୁତ୍ର ଭାବେ 1946 ଅକ୍ଟୋବର 16 ଆଜିର ଦିନରେ ସେ ଜନ୍ମ ନେଇଥିଲେ। ସିଏ ନିଶ୍ଚିତ ଭାବେ ସିଏ ଅପରାଜେୟ ଏବଂ ଅଜାତ ଶତ୍ରୁ ଏବଂ ଓଡ଼ିଶା ଲୋକ ତାଙ୍କୁ ଭଲ ପାଉଛନ୍ତି ଅନ୍ତର, ସେଇଠି ହେଲା ବଡ଼ ପ୍ରତିଭା ତାଙ୍କର, ଲୋକଙ୍କ ଭଲ ପାଇବା ତାଙ୍କ ପାଖରେ ଅଛି। ଏବଂ ନିଶ୍ଚିତ ଭାବରେ ଆଜି 34 ବର୍ଷ ପଦାର୍ପଣ କରିଛି। ଏବଂ ଆଉ ଗୋଟିଏ ତାଙ୍କର ନିଆରା ବ୍ୟକ୍ତିତ୍ୱର ପ୍ରତିଫଳନ ହେଲା, ସେ ନିରାଡ଼ମ୍ବର ଭାବେ ତାକୁ ପାଳନ କରୁଛନ୍ତି, ପରାମର୍ଶ ଦେଇଛନ୍ତି ଭିନ୍ନକ୍ଷମ ଏବଂ ଅନାଥ ଲୋକ ପିଲାମାନଙ୍କ ଗହଣରେ ସମୟ କାଟିବା ପାଇଁ। ପିତା ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ବାବୁ, ମାତା ଥିଲେ ସୁଜ୍ଞାନୀ ଦେବୀ, ନବୀନ ଥିଲେ ପରିବାରର କନିଷ୍ଠ ପୁତ୍ର। ପରବର୍ତ୍ତୀ ସମୟରେ ସେ ରାଜ୍ୟର 14ତମ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବା ସହିତ 2 ଦଶନ୍ଧି ଧରି ସେ ବିଜୁ ଜନତା ଦଳର ସଭାପତି ରହିଆସୁଛନ୍ତି। ଆଜି ତାଙ୍କର 74ତମ ଜନ୍ମ ଦିବସ। ମୁଁ ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଘେନତା ବିଶ୍ୱ ସମ୍ରାଟ ମାନେ ଯାହା ତ ଦେଖୁଛି, ସବୁ ଯାହା ଦେଖୁଛି ସବୁଗୁଡ଼ିକ ତୁମର, କିନ୍ତୁ ତୁମକୁ ମୁଁ ତୁମ ଜନ୍ମଦିନରେ କ'ଣ ଦେବି, କିନ୍ତୁ ମୁଁଟା ମୋର ନୁହେଁ ବୋଲି କହିବାକୁ ହେବ ନାହିଁ। ତେଣୁ ନିଜ ରକ୍ତଟା ଠାରୁ ବଳି ଆଜି ନିଜର ଜିନିଷ କିଛି ନାହିଁ। କହିବାକୁ ଗଲେ ସେ ଜଣେ ଅଭିନେତାରୁ ବନିଗଲେ ରାଜନେତା। ଅଭିନେତା ହିସାବରେ ତାଙ୍କ ରୋଲ୍ ଥିଲା ବହୁତ ସର୍ଟ, କିନ୍ତୁ ରାଜନୀତିରେ ବେଶ ଲମ୍ବା ଇନିଂସ ଖେଳିଲେଣି ନବୀନ। ଓଡ଼ିଶାର ରାଜନୀତିରେ ଲୋକପ୍ରିୟତା ପାଇବା ପାଇଁ ଯେତେବେଳେ ଜଣେ ନେତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼େ, ନବୀନଙ୍କ ହାତ ପାହାନ୍ତାରେ ବିଜୁଙ୍କ ପୁଅ ହିସାବରେ ଏହା ଯେମିତି ସହଜରେ ମିଳିଯାଇଥିଲା। 2000 ସାଧାରଣ ନିର୍ବାଚନ ପୂର୍ବରୁ ନବୀନ ଯେଉଁଠିକୁ ଯାଉଥିଲେ ତାଙ୍କ ପିତା ବିଜୁ ବାବୁଙ୍କୁ ସେହି ସ୍ଥାନ ସବୁ ବେଶି ପସନ୍ଦ ଥିଲା ଏବଂ ସେଠାକୁ ଆସିବାକୁ ତାଙ୍କ ବାପା କହିଥିଲେ ବୋଲି ସବୁଠୁ ସେ ଦୋହରାଇଥିଲେ। ବାସ୍ତବରେ ତାଙ୍କ ସାଧୁତା ଓ ସରଳତାକୁ ଓଡ଼ିଶାବାସୀ ବେଶ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକ ତାଙ୍କ ବ୍ୟକ୍ତିଗତ କ୍ଷେତ୍ରରେ ସାଧୁତା ଓ ସରଳତାକୁ ସବୁବେଳେ ନିଜ ଜୀବନରେ ଆପଣାଇଛନ୍ତି। ସ୍ୱୟଂ ନବୀନ ବାବୁଙ୍କର ଗୋଟେ ନିଷ୍ଠା ଥିଲା, ରେଗୁଲାରଲି ବ୍ଲଡ଼ ଦରକାର ହେଉଛି, ଥାଲାସେମିଆ, ସ୍କିନ୍ ସିକଲ, ଟ୍ରମା କେୟାର, ଆକ୍ସିଡେଣ୍ଟ, ଏଇ ସମସ୍ତଙ୍କୁ ରେଗୁଲାରଲି ରକ୍ତ ଦରକାର ହେଉଛି। ତେଣୁ ସିଏ ତାଙ୍କ ସରକାରକୁ ନିର୍ଦ୍ଦେଶ ଦେଇଥିଲେ କି ସବୁବେଳେ ସବୁ ଲୋକ ରକ୍ତ ମାଗଣାରେ ପାଆନ୍ତୁ ଏବଂ ସବୁଆଡ଼େ ଆଭେଲେବୁଲ ରହୁ। ସେଥିପାଇଁ ସେ ବାରମ୍ବାର ରାଜ୍ୟବାସୀଙ୍କ ଆଶୀର୍ବାଦ ପାଇଁ ଶାସନକୁ ଆସିଛନ୍ତି। ଆଜିର ଦିନରେ ଆମର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।